ବନ୍ଧୁଗଣ, ଆଜି ମେ ମାସର 31 ତାରିଖ। କୋରାପୁଟ ସହରରେ ସଭାର ସମ୍ଭାର। ସକାଳ 9ଟା ବେଳକୁ ଆଣ୍ଟି ଟୋବାକୋ ଡେ, ନୋ ଟୋବାକୋ ଡେ ତାର ପାଳନ ହେବ କୋରାପୁଟର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ। ତାପରେ କୋରାପୁଟ ଜିଲ୍ଲା ପରିଷଦର ପ୍ରଥମ ବୈଠକ ସଦ୍ଭାବନା ସଭାଗୃହଠାରେ ଆୟୋଜିତ ହେବ। ସଭାର କାର୍ଯ୍ୟାଳୟରେ ଚାଇଲ୍ଡ ଲାଇନ୍ର ବୈଠକ। ଅପରାହ୍ନ 1ଟା ବେଳକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗମନ କୋରାପୁଟକୁ ଏବଂ ସେ ପୋଷ୍ଟ ଅଫିସଠାରେ 2ଟା ବେଳକୁ ପାସପୋର୍ଟ କେନ୍ଦ୍ର ପରିଦର୍ଶନ କରିବେ। ତାପରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଠାରେ ପାସପୋର୍ଟ ସମ୍ପର୍କିତ ଏକ ସଭାରେ ସେ ଉପସ୍ଥିତ ରହିବେ। 3ଟା ବେଳକୁ ସେ ଚାଲିଯିବେ। କୋରାପୁଟର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ମହିଳା ଆୟୋଗ ତାଙ୍କର ସ୍ୱତନ୍ତ୍ର କୋର୍ଟର ବ୍ୟବସ୍ଥା କରିଛନ୍ତି। ଏହିପରି ଭାବରେ ଆଜି ଦିନଟି ଯାକ ବିଭିନ୍ନ ବୈଠକରେ କୋରାପୁଟ ସହର ନିୟୋଜିତ ହେବ। ଆଶା କରୁଛୁ ସମସ୍ତ ବୈଠକ ସୁଚାରୁ ରୂପେ ସମ୍ପାଦିତ ହେବ। ଏହି ଆଶାର ସହିତ ରହୁଛି ମୁଁ ସିଏଚ୍ ଶାନ୍ତାକାର। ରେଡ଼ିଓ କୋରାପୁଟ ପାଇଁ ନମସ୍କାର।